ଏଇଠି ରାମେଶ୍ୱର ରଣଚଣ୍ଡୀଙ୍କର ଯଜ୍ଞ ପୂର୍ଣ୍ଣାହୁତି ଅବସରରେ ଏଠିକି ଆସିପାରିଛି। ଏ ପୀଠ ଆମ ଅଞ୍ଚଳର ବହୁତ ପବିତ୍ର ପୀଠ। ଏଠି ମୁଁ ଦର୍ଶନ ଲାଭ କରିକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମୁଁ ଆଜି ଦିନରେ କାମନା କରୁଛି ସମାଜର ଆହୁରି ପ୍ରଗତି ହେଉ, ଲୋକମାନେ ଆହୁରି ସୁଖ ଶାନ୍ତିରେ ରହନ୍ତୁ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ସମ୍ବଲପୁର ଆହୁରି ଆଗକୁ ବଢ଼ୁ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।